ଥରେ ପଡ଼ିଗଲା ପରେ ବାଟ କ'ଣ? ଫାଇନ୍ ଦବ। ଫାଇନ୍ ଦବ। ଭୁଲ କରିବ ମାନେ ଫାଇନ୍ ଦବ। ଜୟ ପାଇଁ ସବୁ ଖାଇବା ବନ୍ଦ ହେଇଛି। କାଲି ପିଠା ଖାଇବ କି ନାହିଁ ତା ବି ଡାଉଟ। ପିଠା ଖାଇବୁ? ହଁ କହିଲା। ଡକ୍ଟର ମନା କରିବ ନା ତମେ ମନା କରୁଛ? ମା ବର୍ତ୍ତମାନ ସବୁ ପତ୍ରକୁ କାଟିକି ରେଡି କରିଦେଲାଣି। ପିଠା ବାବା ତଣ୍ଟି ପଡ଼ିଯାଇଛି ତୋର? ମତେ ଥଣ୍ଡା ହେଇଗଲା ବିରି ଧୋଇକି। ବିରି ଧୋଇକି ଥଣ୍ଡା ହେଇଯାଇଛି। ଏଠି ସବୁ କଫ ହଉଛି। ମୋ ନାତି ପଢୁଆ ହବ ତ। ହଁ ତ ନାତି ଭାରି ଖୁସି। ପଢୁଆ ହେବି ସେଦିନ କହିଦେଇଥିଲି ବୋଲି ସୁକୁଟା କହିଲା କାହିଁକି ମତେ ସୁକୁଟା କହିଲା। ଆଜି ଏଣ୍ଡୁରି ପିଠା ମୋଟା କରିବି ନା ସୁକୁଟା କରିବି? ଜୟ ଆଜି ମା ଏଣ୍ଡୁରି ପିଠାଟା ମୋଟା କରିବ ନା ସୁକୁଟା କରିବ? ମୋଟା। ମୋଟା ତାକୁ ମା ଏଥର ମୋଟା କହିବ। ମୋଟା? ଧନ ମୁଁ ଯଦି ପତର କାଟିଲି ତାହେଲେ ତୁମେ ନଡ଼ିଆ କୋର। ଠିକ ଅଛି ନଉନା ହେ ଛାଡିକି ଯେତେ ରଖିଛନ୍ତି ଦିଅ। ସଟ୍ଟା ଦେ ଦିଆ ସଟ୍ଟା ଦଉଡ଼ା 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 ହେଲେ ସେଠି ଅଛି ଆଣ ଏଟା ଶୁଖି ଯାଇଛି ପତ୍ରଗୁଡ଼ା। ଏବେ ନଡ଼ିଆ କୋଡ଼ା ଆସିଗଲା। ଆଉ ନଡ଼ିଆ କାଇଁ? ନଡ଼ିଆ ପୁରା ଆଣିଲାଣି ନଡ଼ିଆ କରିବ। ଏବେ ବାଡେଇବି। ଏଇ ବାଡନା ଏଟା ଗଣେଶ ପୂଜା। ଆରେ ହୋଳା ହବ ସିନା ଏତେ କରିବି। କାଇଁ ହୋଳା ହେଇଛି ଦଉଡ଼ା ଦିଅ। ହୋଳା କୋଉଡ଼ା ହେଇଛି? ହଣା ହେଇନି ହଣା ହବ। ଫଟା ହବ ହଣା ହବ କ'ଣ? ମା ତାକୁ ଫଟେଇ ଦେଇକି କାହିଁ ତାକୁ କହିଲୁ କରିବା ପାଇଁ? ସେଣା କହୁଛି କରିବ ବୋଲି। ମୁଁ କରିଦେବି ଆଉ। ଧନ ମୁଁ କରିଦେବି। ଉଠା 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 ଉଠା। ଖଡ଼ ଖଡ଼ ଶୁଭୁଛି। ଆଁ ଖଡ଼ ଖଡ଼ ଶୁଭୁଛି। ଯୋଉ ମାଡୁଛି ସେ ଯୋଉ କୋରଟା ଉଠା ପଡ ହଉଛି। ଗୋଟେ କଥାରେ ନାଇଁ ନା ଯାହାର ଯୋଉ ଜିନିଷଟା ଥାଏ ସେ ଜିନିଷଟା କରେ ନା ସେଇଭଳିଆ କଥା। ଆମର ନଡ଼ିଆ ବାଡ଼ି ଆମର ଆଜି ଭଙ୍ଗା ହେଇଛି। ଦେଖ ଛୋଟ ଛୋଟ ନଡ଼ିଆ। ନଡ଼ିଆ ବାଡ଼ି ଆଉ କ'ଣ ରହିଲା? ନଡ଼ିଆ ବାଡ଼ି ସରିଗଲା। ଜୟ କ'ଣ ଏଠି ଖେଳୁଛି? ଯାହେଲେ ଅଛି ନା ଆଉ କୋଉଠି ଅଛି? ସେଇ ଯୋଉ ଗଛ। ସିଏ ସବୁ ଛୋଟ ଛୋଟ ଗଛ ନା ଆଉ ତା ଦେହରେ ସେମିତି ଏଇଟା ତ ପୁରୁଣା ଗୋଟେ ଥିଲା। ହାଁ ପୁରୁଣା କହି ଗୋଟେ ଥିଲା। କ'ଣ? ପୁରୁଣା ମୁଁ ଜାଣିନି, ମା ଜାଣିଥିବ। ତମେ ତମ ବାଡ଼ିକୁ ଯାଉନ କି? ଗଛ କଥା ପଚାରୁଛି। ଥିଲା ବା ପୁରୁଣା ଗଛ। ପୁରୁଣା ଗଛ ଏଇ ଗୋଟେ ବା। ଆଉ ଯୋଉ ଗଛ ବା ଏବେ ଲଗା ହେଇଛି ବାପା ଲଗେଇଛନ୍ତି। ନ କାଟିଥିଲେ ନା କୋଉଟା? ସେପଟେ ତାଙ୍କ ଘର ରହୁଛି ତ ସେଇଥିପାଇଁ ଡର ଲାଗୁଛି ଆଉ। ପଡ଼ି ଯାଇଥିଲା ପୂର୍ବରୁ ଗୋଟେ ଗଛଟେ ତାଙ୍କ ଘର ଉପରେ। ପୁଣି ପଡ଼ିଲେ କିଏ ସମ୍ଭାଳିବ? ସେଟା କିଛି ହେଇନଥିଲା କ୍ଷତି। କ୍ଷତି ହେଇଗଲା ବାଇଚାନ୍ସ କ'ଣ କରିବ? ଆଉ କିଛି ବାଟ ଥିବ କି ହାତରେ? ଥରେ ପଡ଼ିଗଲା ପରେ ବାଟ କ'ଣ? ଫାଇନ୍ ଦବ। ଫାଇନ୍ ଦବ। ଭୁଲ କରିବ ମାନେ ଫାଇନ୍ ଦବ। ଜୟ ପାଇଁ ସବୁ ଖାଇବା ବନ୍ଦ ହେଇଛି। କାଲି ପିଠା ଖାଇବ କି ନାହିଁ ତା ବି ଡାଉଟ। ପିଠା ଖାଇବୁ? ହଁ କହିଲା। ଡକ୍ଟର ମନା କରିବ ନା ତମେ ମନା କରୁଛ? ମୁଁ କାହିଁ ମନା କରିବି? ଖାଇବା ପିଇବା କଣ୍ଟ୍ରୋଲ କଲେ ଯାଇକି ତା ଦେହଟା ଠିକ୍ ରହିବ। ସେ ଶୁଖିକି କ'ଣ ସଳିତା ହେଇଛି ଦେଖୁଛୁ ନା? ଏଇ ମାମୁଁ ଘର ଯାଇଛି ଖାଇବା ପିଇବାକୁ ପାଇନି ଛୁଆଟା ଶୁଖି ଯାଇଛି। ଆଉ ତା ଦେହ ଭଲ ନାହିଁ ସେ ମେଡିସିନ ଖାଉଛନ୍ତି ଜାଣିନ? ନା ମାମୁଁ ଘର ଖାଇବାକୁ ଦେଇନାହାନ୍ତି। ନା ବା ମାମୁଁ ଘର ସେ ଟାଇମ୍ ଟୁ ଟାଇମ୍ ଖାଏ ପୁରା। ହଁ 2 ମିନିଟକୁ 2 ମିନିଟ। ହଁ 2 ମିନିଟ। ପଚାରୁନି ତାକୁ ସେ କ'ଣ କରେ ତାକୁ ପଚାରୁ। ମୁଁ କ'ଣ ମିଛ କହୁଛି? ତୁ ମାମୁଁ ଘର 2 ମିନିଟରୁ 2 ମିନିଟ ଖାଉ? ହଁ କ'ଣ ଖାଉ? ଯାହା ଘରେ
ମତେ ଖାଆନ୍ତି। ଓହ ମହା ଚାଲୁ ଅଛି ଏ ପିଲାଟି ମାମା ଫୋରରେ ସବୁବେଳେ। ଆଉ ମା ପରେ ହୁଅନ୍ତାନି ଟିଙ୍ଗ କରିଦେ। ଓହ ସେ ମାମା ପୁଅ କା ପୁଅ ତୁ? ମାମା ପୁଅ। ହଁ ଜାଣିଛ ନା ହବ କେମିତି ଗୁଡ ଜାଣିବ କେମିତି ଜାଣିଛ ନା? କେମିତି? ତୁମେ କହୁନ। ମୁଁ ଜାଣିଛି। ତୁମେ କାଳେ ସବୁ ଜାଣିଛ ନା? ମୁଁ କିଛି ଜାଣିନି। ପାଣିରେ ଗଗ ପକେଇବ। ବହି ଫୁଟିବ ଆଁ? ନା ଲୋ ଆଉ ସେ ପାଣିରେ ପକେଇଲେ ସେ ପୁରା ହାର୍ଡ ହେଇଯିବ। କୋଉ ପାଣିରେ ପକେଇବା? ଏଇ ପାଣିରେ ପକେଇବା। ଆଉ ତ ଭଲ ପାଣିରେ ପକେଇବା କଥା ଏଇ ପାଣିରେ ସେଟା ପକେଇଦେବି ଆଉ। ଏମିତି କେତେ ସମୟ ଏମିତି ଗବ ଗବ ହବ? ହେଇଗଲେ ପକେଇବା ନା। ତଥାପି ପାଣିରେ ପକେଇକି ଦେଖନି ଅଳ୍ପ ସମୟ। ପାଣିରେ ପକେଇଲେ ଶହ ଶହ ହବ ବାଣ ଫୁଟିଲା ଭଳିଆ। ନା ନା ଦେଖିବ ତା ଯୋଉ ବିନା ହେଇଯାଉଥିବ। ବିନା ହେଇଯାଉଥିବ। ତ ଭଲ କାଇଦା ମାଲୁମ। ନଡ଼ିଆ ପଡ଼ିଗଲା। ବର୍ତ୍ତମାନ ପୁର ହଉଛି କାଲି ପିଠା ପାଇଁ। ରାତି ବହୁତ ହେଇଗଲାଣି ମୁଁ ତ ଘରକୁ ପଳେଇଥିଲି ଆସିକି ଏଇ ସବୁ ବ୍ୟବସ୍ଥା ଚାଲିଛି ଆଉ। ଆଉ ଯଦି ଠିକସେ ନ କରିପାରିବ ଖରାପ ହେଇଯିବ ଜାଣିଛ। ଏଇସବୁ ମୁଁ ଯଦି କିଛି ରୋଷେଇ ଫୋଷେଇ କରୁଥିବି ମୁଁ ନଉଟେଇ ପକାଏ ବୁଝିଲ। ଏ ଜାଗାଟା ପୁରା ନଉଟେଇ ପକାଏ। ଏ ଯୋଉ ଏଇଟାକୁ ବୁଲେଇବାରେ ଜାଗାଟା ପୁରା ନଉଟେଇ ପକାଏ। ମୋର କଣ କହିଲେ ବାରମ୍ବାର ଗୋଳିଲେ ମୋ ହାତ ବିନ୍ଧେ। ବିନ୍ଧେ? ମୁଁ ହେଲ୍ପ କରିଦେବି। ଗଳି ପାରିବ? ଆଁ ନଉଟେଇ ପକେଇବ ମୋର କାଲି ଲାଭ କରିଦବ ଆଉ। ଆଁ କଣ ଲୋଡ଼ ପଡ଼ିଗଲା? ନିଦ ମାଇଲାଣି? ନା ଲୋ ମୁଁ ଆଜି ଶୋଇବି। ଶୁଣ ପୁରରେ ଟିକେ ଅଦା ପକେଇବ ବୁଝିପାରିଲ ଭଲ ଭଲ ଲାଗିବ ପୁରଟା। କାଜୁ କିସମିସ ସେଟା ତ ପକେଇବ ଅଲଗା ମାନେ ସେଗୁଡା କିଛି ଯଦି ନ ପକେଇବ ଖାଲି ଅଦା ପକେଇବ ତାପରେ ଗୁଜୁରାତି ଛେଚିକି ପକେଇବ ବଢିଆ ବାସ୍ନା ହବ ତା ଟେଷ୍ଟଟା ବି ବଢିଆ ହବ। ଟିକେ ହେଇଗଲା ପରେ ଅଦା ପକେଇବ ଆଉ। ବର୍ତ୍ତମାନ ଏଣ୍ଡୁରି ପିଠା ବସିବା ଟାଇମ୍ ହେଇଗଲାଣି। ମା ସେଠି ଯାଇକି ପୁରା ରେଡ଼ି ହେଇ କଦଳୀ ପତ୍ର କାଟି ସାରିଲାଣି। ଏଇ ପୁଅ ପଢୁଆ ହବ ତ ସେଇଥିପାଇଁ ପତ୍ର ଖଣ୍ଡେ ଦୁବ ଟିକେ ତୋଳିବିନି ନା। ହଁ ଦିଟା ଘରେ ବା ତରକାରୀ କରୁଛି। ହଁ ମତେ କଣ ଦୁବ ଦୁଶୁନେଇ ମୁଁ ଚଷମାଟା ଛାଡି ଦେଇ ଆସିଛି। ଘୁଗୁନଟା କରିବାର ଥିଲା ଆଜି। ଶୁଣ ନା ହଁ ବୁଝିଲ ନା ଚଷମାଟାକୁ ଛାଡି ଦେଇ ଆସିଛି। ସେଟା ନେଇଆ ତୁ ପୁଣି ଦୁବ ଗଛ ଜାଗାରେ ପୁଣି ଆଉ ଗୋଟେ କିଛି ଅଲଗା ଗଛ ପୁଣି ଦେଇଦବୁ ଠାକୁରଙ୍କୁ। ନା ନା ଏମିତି ନାହିଁ ଏତେ ଖରାପ ନୁହଁ। ସିଟି ମାଇଲାଣି ଆଉ ହଁ ଆଜି ପା ବୋଧେ କଷାଇଲାଣି ସେପଟେ ପିଠା ଆଉ। ନା କରିନି ସେପଟରେ ନା ଅଥାର ଗୋଟେ ନା ଓହୋ ଫେର ସେପଟରେ କଣ ହବ? ମୁଁ କହିଲି ସେ ଗ୍ୟାସରେ କରିବ ନା କଣ ତୁ ଠାକୁରଙ୍କ ପାଇଁ ଏଇଠି କରିଦେବୁ? ନା ଏଇଠି ଟୋଟାଲି ଉପରେ ହବ ସବୁ ଯାକ। ହଁ ପୁଣି କୁଆଡେ ଯାଉଛୁ? ଆମ୍ବ ଡାଳ ତ ନେବି। ଆମ୍ବ ଡାଳ ଓ ଏଇ ଛୋଟ ଗଛରୁ? ଛୋଟ ଗଛ
ବର୍ଷ ସେବା ଫଳି ଥିଲା ସେବା କଲିମି ଗଛ ଫଳ ହେଇଥିଲା ପା। କଲିମି ଗଛ ହବ ନା? ହଁ ଡାଳ ହବନି। ଦେଖୁଛୁ କୋଉଟା ନବୁ ନା? ଗୋଟେ ଭଲଟେ ନେବି ନା। ଏଇଟା ଆଉ ବଉଳ ନଡ଼ିଆର ଗୁଲି ନେଇଯିବା। ହଁ ଇଏ ହେଲା ଆମର ବରକୋଳି ପତ୍ର ନା କଣ? ହଁ ଦୁବ ବରକୋଳି ପତ୍ର ନଡ଼ିଆ ନା ନଡ଼ିଆ ଗୁଲି ଆମ୍ବ ପତ୍ର। ନଡ଼ିଆର ଗୁଲି ଏଇଠି ପଡ଼ିଛି ନା ଦେଖିବ। ବାମ୍ଫ ହେଇଗଲା ରେଡି? ବାମ୍ଫ ରେଡି ହେଇଗଲା? ହଁ ଇରେ ଗପ ଗପ କି ବାମ୍ଫ ବାହାରୁଛି। ବାହାରିଛି। ଏ ଯୋଉ ଚାପଟା ଖାଲି ଜଳି ଆସୁଛି। ସେଠାକୁ ନିଆଁ ନ ଯାଇ ହଁ ସେ ମୁହଁକୁ ଆସୁଛି। କୋପକୁ ନିଆଁ ନ ଯାଇ ଇଆଡ଼କୁ ଯିବା କଥା ଓହୋ ନ ଯାଇ ମୁହଁକୁ ଆସୁଛି। ଡର ଲାଗୁଛି। ନିଆଁ ଚାଲି ଆସୁଛି। ନିଆଁଟା ହାର୍ଡ ଅଛି ବହୁତ। କାଠ ନିଆଁ ଆଉ ହବନି। ଛୋଟ ଛୋଟ ହବ 7ଟା ଠାକୁରଙ୍କର 2ଟା ତାପରେ ପିପା ତାର ଅରୁଆ ହବା ପିଲାଟି ଡେଇଁ ଡେଇଁ ଆସୁଛି। ପିଲାଟିର ଦେହ ଖରାପ ପାଇଁ ପିଲାଟି ଟିକେ ମଉଳି ଯାଇଛି। ଧନ ଆଉ ନା ଏବେ ନୁ ଏବେ ଠାକୁରଙ୍କୁ ଆଗେ ଦିଆହବ। ଧନ ତୁମେ କେମିତି ପଢୁଆ ହବ? ଚାଉଳ ପକା ହେଇ ପଢୁଆ ହବ। ମାମା ଆସିଲେ ବଡ ବଡ ପିଠା କରିବ। ମୁଁ ଛୋଟିଆ ଛୋଟିଆ ପିଠା କରିଦେବି ଧନ ପାଇଁ ଆଉ ଠାକୁରଙ୍କ ପାଇଁ ହେଲା। ଦିଟା ହେଲା ଠାକୁରଙ୍କ ପାଇଁ କେତେଟା କରିବୁ? ନା ଧନର 7ଟା ହଁ ଆଉ ଠାକୁରଙ୍କର ଦିଟା ମାନେ ପ୍ରଥମ ଅଥାରେ 9ଟା ପିଠା ରହିବ ଦିଆହବ। ନା? ହେଇ ଆସିଗଲେ ତରକାରୀ ରେଡି। ଆସିଗଲେ ମ୍ୟାଡମ କହୁଛି ମ୍ୟାଡମ ଜି। ମାମା को मैडम जी कौन? बसिए यहाँ पर खाना खा जी। ଯାହା ହଉ ମାମାରୁ ମ୍ୟାଡାମ ହେଇଗଲା। आज बढ़िया हैं? वीडियो ଆଜି ବଢିଆ ଆଉ आज बढ़िया दिन आसला एबिके दिन तो छुट्टी छुट्टी पूरा खुशी ସ୍କୁଲ ଛୁଟି ତ पूरा मजा ଖୁସି ହଉଛି। मजा करली वाची करली सेठी भाई वो स्कूल छुट्टी छुट्टी बढ़िया हला यार ତୋ ପୁଅର ତ ଛୁଟି ହେଇଗଲା ତୋର ଛୁଟି ହେଇନି ना ଆଉ मोर खोला ତୋର ସବୁବେଳେ ପ୍ୟାକ୍। तो यहाँ पर काम कितना है? ଆରେ ଇଏ ପା ମୁଁ ପା 9ଟା ପତ୍ର ଆଣିଛି। और 9टा पर माँ भोला माँ सासू हेली हे हाँ तो माँ जनकर सासू कार तो मामा कर हला माँ रो भलो आ माँ सासू आ माँ भोला माँ सासू हेले तू सासू होनु କହୁନ ଧନ समस्त परिस्थिति खराब मो तंटी जिमती कौन कौन ता तंटी कौन कौन ता तंटी कौन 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 हबो କାର मोर जଣା पड़िबनी हेले ତାର ଜଣା ପଡିବନି। सेटा ये बिहार ରୁ ଆସିଛି ତ ନା ନା मुआ भुवनेश्वर ଭିତରିଆ ଥଣ୍ଡାଟା ଭାରି ଖରାପ ବୁଝିଲୁ। ହଁ ନାକରୁ ଯଦି କଞ୍ଚା ପାଣି ବୋହିଯିବ ତାହେଲେ ଥଣ୍ଡାଟା ଏତେ ଡେଞ୍ଜର ନୁହେଁ। ଆଉ ଯାହାର ନ ବୋହିବ ତା ଥଣ୍ଡାଟା ବହୁତ ଡେଞ୍ଜର। ନିମୋନିଆ ତ ହବ ଭିତରେ ଭିତରେ ଜାଣିପାରିବୁନି। मुनिया बोट ମୁଁ ଏ କଥା କାହିଁ କହୁଛି କହିଲୁ ମତେ ବା ହେଇଛି।
ପୁରଟା କାଲି କେମିତି ଦେଖାଯାଉଥିଲା ଆଜି କେତେ ସୁନ୍ଦର ଦେଖାଯାଉଛି। କଣ ପୁରଟା କାଲି କେମିତି ଦେଖାଯାଉଥିଲା ଆଜି ତମେ ତ ଦେଖିଥିଲ ନା ଅଧା ହେଇଥିଲା ଓହୋ ତମେ ଯାଇକି ପୁରା ଶୋଇ ଦେଖିବା ପଇଲ କଥା ନା। ସରିଗଲା ପରେ ତମେ ଦେଖିଥିଲ ନା ସେଇଥିପାଇଁ ଧୂଆଁ କଣ ହଉছিল ସେ କଣ ହେଇଛି ନା ସେ କାଠଟା ଏର ଦୋଷ ଅଛି। ବସିଗଲା ସବୁ ପିଠା ବସିଗଲା ହଁ, ରହିଥାଏ ଏଟାକୁ ନ ଉଠେଇ ଦେଲେ ଲୋ ମା ଏଠି ଟିକେ ଗ୍ୟାପ ରହୁଛି ଏଇ ବାଟେ ବାମ୍ଫ ବାହାରି ପଳେଇ ଯାଉଛି ବା। ମୁଁ ବା ସେଇ କଥା କହୁଛି ହାଣ୍ଡିଟା ହାତରୁ ଖସି ପଡିଲା ଫେନ୍ଦଟା ବାଙ୍କି ଗଲା ମୁଁ ତାକୁ ସିଧା କରି କରିଥିଲେ ହେଇଥାନ୍ତା, ମୁଁ ବସେଇ ସାରିଲିଣି। ସେଇଥିପାଇଁ ହଉନି ଆଉ ମୁଁ ଡବଲ ଘୋଡେଇ ଦେବି ବୁଝିଲି ଦେଖିଆ ସେଠି ଗୋଟେ ଚାପା ଉପରେ ଚାପା ଡାକ ତ ବଡ ବାପା ଏଇଆ ନା ହଁ। ଆଜି ଆଜି ଆମର ନୂଆ ଭଜନଟି ରିଲିଜ ହେଇଯାଇଛି ମୋ ପୁଅ ଗାଇଛି ଆପଣ ମାନେ ଯାଇକି ଲିଙ୍କ ଦେଇଦବୁ ହଁ ହଁ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି କୋଉଠି ରିଲିଜ ହେଇଛି କହିଲୁନି କୋଉଠି କୋଉ ଚ୍ୟାନେଲରେ କୋଉ ୟୁଟ୍ୟୁବ ଚ୍ୟାନେଲରେ ଦୀପାଞ୍ଜଳି ମ୍ୟୁଜିକ ଚ୍ୟାନେଲରେ ରିଲିଜ ହେଇଯାଇଛି ଆପଣ ମାନେ ଯାଇକି ଦେଖିବେ ଆଉ ପୁଅ ଲିଙ୍କ ଦେଇଦବ ଆଉ କଣ କରିବେ ଦେଖିବେ ଖୁସି ହେବେ ଲାଇକ୍ କରିବେ କମେଣ୍ଟ ଦେବେ ସେୟାର କରିବେ ଗୀତଟା ତ ମା ଦୁଃଖ ହେଇଛି ଖୁସି କେମିତି ହେବେ ସେଇଠାରେ ଭାରି ଦୁଃଖ ଭରା ଗୀତଟା ହଁ ନାଇଁ କି ହଁ। ଏ ତୁ କଣ କାନ୍ଦୁଛୁ ଇଏ କଣ କାନ୍ଦୁଛୁ କାହିଁକି ଲୋ ମା ହେ କାନ୍ଦିଲୁ କାହିଁ କାନ୍ଦିଲୁ କଣ ପାଇଁ କାନ୍ଦିଲୁ ନା ସେ ଗୀତଟା ମୁଁ ଯେତେବେଳେ ଲେଖୁଥିଲି ସେ ସମୟରେ ମୋ ମା ମୋତେ ସାହାଯ୍ୟ କରିଥିଲା ଲିରିକ୍ସରେ ସେ ଲେଖାର ଅଧା ବି ମୋ ନାଁ ସିନା ଲେଖା ଯାଇଛି କିନ୍ତୁ ମୋ ମାଆର ବି ଦାନ ଅଛି ସେ ଲେଖାରେ ମୁଁ ଯେତେବେଳେ ଲେଖା ଲେଖେ ସବୁବେଳେ ମୋ ମା ମୋ ପାଖରେ ଥାଏ ହେଇରେ ଇରେ ସୁନା ପିଲା ଆଉ ଏଇଟା ଏଇଟା ହେଇଛି ଏଇଟା ହେଇଛି ହଁ ଚେନଟା ଚେନଟା ଭିଡି ଭିଡି ତା ହାତ କଣ ହେଇଗଲାଣି ହଉ ମା ଛାଡେ ତୁ ଏଇଟା କରିଦେ ତାପରେ ଜୟକୁ ପରୁହା କରାହବ ହେଲା ଏତିକି କରିଦେ ତ ଜଳିଲା ପୁଣି ଚୁଲି ଆଉ